ଖେଳିବାକୁ ଯାଉଛୁ? ହଁ ଯା, ତୁମେ ଜାଣିନାହ କି ଆଜି ପରା ରଜ? ରଜରେ ପରା ଆମେ ରଜ ଦୋଳି ଖେଳିବା ପାଇଁ ଯାଉଛୁ। ଆଉ ନାତୁଣୀ ଚିଙ୍କି, ତୁ କୁଆଡ଼େ ବାହାରିଲୁ? ଅଜା, ମୋ ଭାଇ ସହିତ ରଜ ଦୋଳି ଖେଳିବାକୁ ଯାଉଛି। ଆରେ ତୁମେମାନେ ସବୁ ଖେଳିବାକୁ ଯାଉଛ, ମତେ ଡାକିବନି କିରେ ରଜ ଦୋଳିରେ? ଅଜା, ତୁମେ ଏ ବୟସରେ କ'ଣ ରଜ ଦୋଳି ଖେଳିପାରିବ? ଆରେ ନାତି ଟୁକା, ତୁ ମତେ ଏମିତି କହୁଛୁ? ମୁଁ ପରା ତୋ ବୟସରେ କେତେ କ'ଣ କରୁଥିଲି। ଅଜା, ତୁମେ ତମ ସମୟରେ କ'ଣ କ'ଣ କରୁଥିଲ ରଜ ବେଳେ? ଆରେ ଚିଙ୍କି, ମୁଁ ଆମ ସମୟରେ ଆମ୍ବ ଗଛ ତୋଟାରେ ଆମେ ଦୋଳି କରୁ। ଦୋଳି କରିବା ପରେ ଆମେ ସେଠି ଫୁଲ ଲଗାଉ ଏବଂ ସବୁ ପ୍ରକାର ଝିଅ ପୁଅ ମିଶିକି ବହୁତ ପ୍ରକାର ଦୋଳି ଖେଳୁ। ଆଉ ଅଜା କ'ଣ କ'ଣ କର ତୁମେ? ଆରେ ନାତି, ଆମେ ବେଲପଣା ପିଉ, କବାଡ଼ି ଖେଳୁ, ତାସ ଖେଳ ମଧ୍ୟ କରୁ। ତ ଅଜା ସେତିକି କର, ଆଉ ଝିଅ ପିଲାମାନେ କ'ଣ କରନ୍ତି? ଆରେ ନାତୁଣୀ, ଝିଅ ପିଲାମାନେ ନୂଆ ନୂଆ ଶାଢ଼ୀ ପିନ୍ଧନ୍ତି, ତାପରେ ସେମାନେ ହାତରେ ମେହେନ୍ଦି କରନ୍ତି, ଘରେ ବିଭିନ୍ନ ପ୍ରକାର ପିଠାପଣା କରନ୍ତି ଏବଂ ତ ଅଜା, ପୁଅ ପିଲାମାନେ କ'ଣ କରନ୍ତି ସବୁ? ଆରେ ନାତି, ପୁଅ ପିଲାମାନେ ମଧ୍ୟ ସେଇଆ କରନ୍ତି। ଦୋଳିରେ ବୁଲନ୍ତି, ପାନ ଖାଆନ୍ତି, ପୋଡ଼ପିଠା ଖାଆନ୍ତି, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଯାତ୍ରା ହୁଏ, ମେଲୋଡ଼ି ପାର୍ଟି ହୁଏ, ଏମିତି ସବୁ ଆମ ସମୟରେ ହେଉଥିଲା। ଆଚ୍ଛା ଅଜା, ଏତେ ସବୁ ତୁମ ସମୟରେ ହେଉଥିଲା? ହଁ ରେ ନାତି ଟୋକା, ଏତେ ସବୁ ଆମ ସମୟରେ ହେଉଥିଲା। ଏବେ ତ ତୁମମାନେ ସବୁକୁ ଆଉ କିଛି ଦେଖୁ। ହଁ ଅଜା, ଏବେ ଏବେ ଯାଉଛୁ ଖେଳିବୁ। ହଉ ତୁମେମାନେ ଯାଅ, ଏବେ ଦେଖିକରି ଖେଳିକରି ଆସିବ। ହଁ ଯା, ଆମେ ଯାଉଛୁ ଏବେ।